ସ୍ୱର୍ଗଦ୍ୱାର ରାଜ୍ୟପାଳ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ଶେଷକୃତ ସମ୍ପନ୍ନ ପୁଅ ମଣି ସିଂ ଦେଲେ ମୁଖାଗ୍ନି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଶେଷକୃତ୍ୟ ଶେଷକୃତ୍ୟ ସମୟରେ ପୁରୀ ଜିଲ୍ଲାପାଳ ଏସ୍ପି ପ୍ରଶାସନିକ ଅଧିକାରୀ ଉପସ୍ଥିତ ଘରେ ସ୍କୁଲ ଫି ହ୍ରାସ ପ୍ରସଙ୍ଗ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଲା ହାଇକୋର୍ଟ କେତେ ପରିମାଣର ହ୍ରାସ କରିପାରିବେ ସତ୍ୟପାଠ ଜରିଆରେ ଜଣାଇବାକୁ ନିର୍ଦ୍ଦେଶ ଆସନ୍ତା 2 ତାରିଖରେ ପରବର୍ତ୍ତୀ ଶୁଣାଣି ସୁନ୍ଦରୀକୁ ନେଇ ରାଜ୍ୟ ସରକାରଙ୍କ ସମସ୍ୟା ବଢ଼ିଲା ତୁରନ୍ତ କାହ୍ନା ବ୍ୟାଘ୍ର ପ୍ରକଳ୍ପକୁ ଫେରାଇବାକୁ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶ କହିଲେ ପାଳନ ହୋଇନି ଏସ୍ଓପି ପ୍ରକଳ୍ପ ନେଇ କେନ୍ଦ୍ର ଦେଇଥିବା ଟଙ୍କା ଅନ୍ୟ ବାଟରେ ହୋଇଛି ଖର୍ଚ୍ଚ କଟକରେ ପୁଣି ନକଲି ଜର୍ଦ୍ଦା କାରଖାନା ଠାବ ଜଗତପୁର ଶିଳ୍ପାଞ୍ଚଳରେ ଥିବା ଜର୍ଦ୍ଦା କାରଖାନାରେ ପୁଲିସର ଚଢ଼ାଉ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ ମାଲକାନଗିରି ସୀମାନ୍ତରେ ପୁଲିସ ଓ ମାଓବାଦୀ ଗୁଳି ବିନିମୟ 3 ମାଓବାଦୀ ନିହତ ଜଣେ ଏସ୍ଏସ୍ସି ଯବାନ ଗୁରୁତର ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ସହ 6 ବନ୍ଧୁକ ଜବତ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ନବରଙ୍ଗପୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘରେ ପଶିଗଲା ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ 2 ଶିଶୁଙ୍କ ମୃତ୍ୟୁ ସହ 4 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ମାସ୍କ ଦୁର୍ନୀତି ମାମଲା ପୁଣି ଲୋକାୟୁକ୍ତରେ ହାଜର ହେଲେ ଜାମିନ ଷଡ଼ଙ୍ଗୀ ଓ ହେମନ୍ତ ଶର୍ମା ହାଜର ନ ହୋଇ ଲିଖିତ ଜବାବ ରଖିଲେ ମୁଖ୍ୟ ଶାସନ ସଚିବ ଡିସେମ୍ବର 7ରେ ପରବର୍ତ୍ତୀ ଶୁଣାଣି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ 25 ଓ 26ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକାରୀ ମଣ୍ଡଳ କ୍ଷେତ୍ର ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ସାମିଲ ହେବେ 35 ଜଣ ସଦସ୍ୟ